ଟପ୍ ଟେନ୍ ଯାତ୍ରା କ୍ୟାରେକ୍ଟର ମେଲ୍ 2019 ଭୋଟିଂ ରେଜଲ୍ଟ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ନମ୍ବର 10 କୈଳାସ ବେହେରା ଯାତ୍ରା ଶ୍ରୀ ବିଶ୍ୱ ଦରବାର ନମ୍ବର 9 ଚିତପାଢ଼ି ଯାତ୍ରା ସ୍ୱର୍ଣ୍ଣମହଲ ନମ୍ବର 8 ନୀର ସ୍ୱାଇଁ ତୁଳସୀ ଗଣନାଟ୍ୟ ନମ୍ବର 7 ଦେବୀରଥ ପାର୍ବତୀ ଗଣନାଟ୍ୟ ନମ୍ବର 6 ଗୌରପାଢ଼ି ଯାତ୍ରା ଶ୍ରୀ ବିଶ୍ୱ ଦରବାର ନମ୍ବର 5 ଗୋପାଳ ତ୍ରିପାଠୀ ଯାତ୍ରା ଇନ୍ଦ୍ରଭବନ ନମ୍ବର 4 ବିରଞ୍ଚି ଅପେରା ସୂର୍ଯ୍ୟ ମନ୍ଦିର ନମ୍ବର 3 ବାସ ମହାନ୍ତି ଯାତ୍ରା ରଙ୍ଗମହଲ ନମ୍ବର 2 ବସନ୍ତ ସାହୁ କୋଣାର୍କ ଗଣନାଟ୍ୟ ନମ୍ବର 1 ଅଜିତ ତଳାଇ ବାଘା ଜ୍ୟୋତିର୍ଲୋକନାଟ୍ୟ